नमस्कार बुलेटिन को स्वागत कर राज्य संक्रमण हार स्थिर गत 24 घंटे में चिन्ह होता 3806 नुआ आक्रांत से संगरोध केन्द्र 2162 लोकाल केस 1634 खोर्धार सर्वाधिक 617 कटकु 393 नुआ पॉजिटिव मामला सामना को आसी जाजपुर 346 नुआ केस सामना को आसी बेले अनुगुल 175 बालेश्वर 220 बरगड़ 58 भद्रकु 158 बलांगीर 28 बौद्धर 35 देवगड़ 30 ढेंकानाल 43 गजपति 45 जगतसिंहपुर 37 झारसुगुड़ 19 कलाहांडी 43 कंधमाल 34 केन्द्रापड़ 145 केन्दुझर 51 कोरापुट 77 मलकानगिरी 75 मयूरभंज 159 नवरंगपुर 88 नयगढ़ नुआपड़ 31 पुरी 200 रायगढ़ 111 संबलपुर 45 सुवर्णपुर 36 और सुंदरगढ़ 119 नुआ संक्रमित चिन्हट होती राज्यर 37 जीवन है महामारी करोना राज्य में कोविड मृत्यु संख्या 3508 को वृद्धि पाई कटक भुवनेश्वर कलाहांडी झारसुगुड़ 4 जन लेखाएं मृत्यु होता बेले से सुंदरगढ़ पुरी जिलूर 3 जन लेखाएं आक्रांतों मृत्यु होती बरगढ़ बलांगीर केन्द्रापड़ा देवगढ़ रायगढ़ 2 जन लेखाएं मृत्यु होता सूचना मिली जोड़े गजपति मयूरभंज खोर्धा संबलपुर जड़े लेखाएं आक्रांतों मृत्यु होती कोविड कटकणा भितर खोली मार्केट आज आमिष बार थ भुवनेश्वर 4 नंबर माछ मार्केट भिड़ देखा मिली विभिन्न दुकान आगे कोविड कटकणा को लोके मानु नथवा देखा मिली नकली कोविड औषध राकेट खोलताड़ जारी रखी क्राइमब्रांच ड्रग्स कंट्रोल विभाग अधिकारी मिशी एसटीएफ घटना तदंत जारी रखी एक क्रम में तीन दिन धरी राज्यर विभिन्न औषध दुकान तथा गोदाम छानबीन जारी रही महाराष्ट्र उत्तर प्रदेश हिमाचल प्रदेश अन्य केउ राज्य को सहित मिशी राकेट चेर लंबी तार अनुधान जारी रही तेज यही भितर गतकाली ड्रग्स कंट्रोलर एसटीएफ एक एतला रुजु होती ए विषय अधिक आलोचना करें कटकु सीधासख जोड़ मो सहयोगी नवेश मादी नवेश जहाँ देखा तीन दिन है तो बर्तमान गोटे प्रकार खोलताड़ चली बर्तमान कौन रही है अपडेट गत काली मत गोटे मामला एतला रुजु होती कौन रही अपडेट आप नवेश कौन रही है अधिक अपडेट गत काल तो एसटीएफ पक्ष एक एतला दिखाई कौन रही अपडेट आप देखो अमी और क्राइम ब्रांचर एसटीएफ इन्वेस्टिगेशन तदंत यो नकली कोविड औषध घटना जारी रही है और ताजी चतुर्थ दिन में पहुंची अति गोपनीय और गुप्त भाव यदंत कर तेरे अनेक लोक स्कानर में नि जो नकली कोविड औषध कारबार कर मेडिलियड कंपानीर मुख्य शिव जेना नाम रही आउ किसी लोकों नाम एसटीएफ सर्टलिस्टेड करी जहाँ एसटीएफ सूत्र जमापड़ी जे वर्तमान तदंत इनिशियल प्राथमिक पर्यायर अच्छी तदंत संपर्क में बेसी किसी टी जब प्रमाण मिलू प्रमाण मिलवाप जो मानकर ना सर्टलिस्टेड कर जो मान भितर शिव जेना अच्छी तेणु ताक डक एसटीएफ रे पचराउचरा करा जिवो एवं आवश्यक कार्यानुष्ठान जदि अनुभव हुए प्रमाण मिले तेज कार्यानुष्ठान ग्रहण करा जिवो जदि आम प्रमाण कथा कह प्राथमिक प्रमाण मिली सारी एवं अपेक्षा कर गिरफ्तारी को एवं गिरफ्तारी केबे हेबो ताकु केवल अपेक्षा कर कारण गत काली जो एतला देइछन्ते ड्रग कंट्रोलर से स्पष्ट भाव शिव जेना एतरे प्राइम अक्यूज एवं ता सहित अन्य माने अन्य मानक नाम उल्लेख रही विशेषकर मंगलाबागर मंगलाबाग काठकोलार गोटे मेडिसिन स्टोर जोटि की शिव जेना से जोगाण कर नकली औषध से ना मैं रही संख्या से पाँच कहूँ मोट शिव जेना को मिसई तेज कार्यानुष्ठान के अपेक्षा करपक्षे यही घटनार क्षय जेहेतु राज्य बाहर को लंबी अर्थात उत्तर प्रदेश हिमाचल प्रदेश महाराष्ट्र पर्यंत से जगह को
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଗୋଟେ ଗୋଟେ ଟିମ୍ ମଧ୍ୟ ଯାଇଥିବା ଯାହା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି, କିନ୍ତୁ ଯେହେତୁ ତଦନ୍ତକୁ ଅତି ଗୋପନୀୟ ଭାବେ କରାଯାଉଛି ତେଣୁ କୌଣସି ପ୍ରକାର କଥାକୁ ଲିକ୍ କରାଯାଉନି, କାରଣ ଯଦି କଥା ଲିକ୍ ହୋଇଯିବ, ସର୍ବସାଧାରଣରେ ପ୍ରଘଟ ହୋଇଯିବ, ତେବେ ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ତେଣୁ ଅତି ସତର୍କତାର ସହ ଏହି ଘଟଣାର ତଦନ୍ତ କରାଯାଉଛି। ଆସନ୍ତା 2-3 ଦିନ ମଧ୍ୟରେ ଆମେ କହିବା ଗୋଟେ ଆଖିଦୃଶିଆ କ୍ୟାରେଷ୍ଟନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ଘଟଣାରେ ଗ୍ରହଣ କରିପାରିବ। ନବେଶ, ଆପଣ ପୂର୍ବରୁ ଗୋଟେ ଦୃଶ୍ୟ ଦେଖାଇଥିଲେ, ଇଓଡବ୍ଲ୍ୟୁ ସାମ୍ନାରେ ମଧ୍ୟ ଆପଣ ଗୋଟେ ପ୍ରକାର ଅପଡେଟ୍ ଦେଇଥିଲେ ଥରେ, ତେବେ ବଡ଼ କଥା ରହୁଛି ଏଥିରେ ଗୋଟେ ବଡ଼ ଆର୍ଥିକ କାରବାର ମଧ୍ୟ ସନ୍ଦେହ କରାଯାଉଛି। ଦେଖନ୍ତୁ, ନିହାତି ଏବେ ବହୁତ ବଡ଼ ଆର୍ଥିକ କାରବାର ସନ୍ଦେହ କରାଯାଉଛି, ସେଇଥିପାଇଁକି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଆର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁ ପରିଧି ରହିଛି ଡ୍ରଗ୍ କଣ୍ଟ୍ରୋଲର, ତା ପାଖରେ ଗିରଫଦାରୀର କ୍ଷମତା ନାହିଁ। ଡ୍ରଗ୍ କଣ୍ଟ୍ରୋଲର ସାଧାରଣତଃ କୋର୍ଟକୁ ଅବଗତ କରାନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶରେ ଗିରଫଦାର ହୋଇଥାଏ, କିନ୍ତୁ ଏ ପ୍ରକ୍ରିୟା ବେଶ୍ ଲମ୍ବା ଚାଲିଥାଏ, ତେଣୁ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଏବଂ ଠୋସ୍ ହେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏବଂ ଏ ରାକେଟ୍ର ଯଦି ଚେର କଥା କହିବା, ଏପର୍ଯ୍ୟନ୍ତ ତ ଆମେ ଜାଣିପାରିଛୁ ଯେ ମହାରାଷ୍ଟ୍ରରେ ଯେତେବେଳେ ଏଇ ନକଲି କୋଭିଡ୍ ଔଷଧ ଧରାପଡ଼ିଲା, ତାପରେ ଯାଞ୍ଚରୁ ଜଣାପଡ଼ିଲା ଯେ ତାହା ଉତ୍ତରପ୍ରଦେଶରୁ ଆସିଛି ଏବଂ ଉତ୍ତରପ୍ରଦେଶର ଚଢ଼ାଉ ଉପରେ ଓଡ଼ିଶା ଲିଙ୍କ ବା କଟକ ଲିଙ୍କ ସାମ୍ନାକୁ ଆସିଲା। ତେଣୁ କଟକ ବା ଓଡ଼ିଶାର ଇନ୍ଭେଷ୍ଟିଗେସନ୍ ପରେ ଏଠୁ କେଉଁ ଜାଗାକୁ ଲିଙ୍କ ଆସୁଛି ତାର ଗୋଟେ ଖୋଳତାଡ଼ ଆରମ୍ଭ ହେଉଛି। ବହୁତ ବଡ଼ ରାକେଟ୍, ଶହ ଶହ କୋଟି ନୁହେଁ ଅମୀୟ, ବରଂ ହଜାର ହଜାର କୋଟି ଟଙ୍କାର ଏ ରାକେଟ୍ ରହିଛି ଏବଂ ରାକେଟ୍ ପଛରେ ବହୁତ ବଡ଼ ବଡ଼ିଆ ଅଛନ୍ତି। ଅଭିଯୋଗ ମଧ୍ୟ ହେଉଛି ଯେ ସେମାନଙ୍କ ସମ୍ପୃକ୍ତି ନାହିଁ। ତେବେ ଯେହେତୁ ଗୋଟେ ଏତେ ବଡ଼ କାରବାର ଗୋଟେ ବିଶାଳ ସାମ୍ରାଜ୍ୟର ଅଂଶବିଶେଷ ଆମେ କହିପାରିବା, ତେବେ ସେ ବିଶାଳ ସାମ୍ରାଜ୍ୟକୁ ଖୋଜିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ଯାହା ବରିଷ୍ଠ ଆଇନଜୀବୀ ମାନେ କହୁଛନ୍ତି ଯେ କେବଳ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଗିରଫ କଲେ ହେବ ନାହିଁ, ବରଂ ଯେଉଁ ଲୋକ ମୂଳ ଉତ୍ପାଦନ କରୁଥିଲା ହିମାଚଳ ପ୍ରଦେଶର କମ୍ପାନୀର ମାଲିକ ଯିଏ, ତାକୁ ଗିରଫ କରିବାର ଆବଶ୍ୟକତା ରହିଛି। କାରଣ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆଇନରେ ଯେଉଁ ରହିଛି ଗଳା ବାଟ ବା ଯେଉଁ ଫାଙ୍କ ରହିଛି, ସେ ଫାଙ୍କ ଦେଇକି ଶିବଜନା ଭଳି ଅନେକ ଲୋକ ଖସିଯିବାର ସୁଯୋଗ ରହିଛି। କାରଣ ଯଦି ମୂଳ ଲୋକ ଧରା ନ ପଡ଼ା, ତେବେ ଏମାନଙ୍କ ଲିଙ୍କ ମଧ୍ୟ ଏଷ୍ଟାବ୍ଲିଶ୍ ହେବ ନାହିଁ, ତେଣୁ ସେ ମୂଳ ଲୋକକୁ ଧରିବା ପାଇଁ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ଟିକେ ବିଳମ୍ବ ହେଉଛି ବୋଲି କହିବା କ୍ରାଇମବ୍ରାଞ୍ଚ ତଦନ୍ତ। ତଥାପି 2-3 ଦିନ ମଧ୍ୟରେ କିଛି ଗୋଟେ ଏହି ରାକେଟ୍ ପଛରେ କିଛି କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ ହାତ ଥିବା ମଧ୍ୟ ସନ୍ଦେହ କରିବା ସ୍ୱାଭାବିକ କଥା। ଦେଖନ୍ତୁ, ନିହାତି ଏବେ, କାରଣ ଯଦି ଗୋଟେ ଔଷଧର ଯଦି ତା'ର ମାନୁଫ୍ୟାକ୍ଚରିଂ କଷ୍ଟ ମାତ୍ର 40 ପଇସା ରହୁଛି, ତାକୁ ଯଦି ବଜାର ରେଟ୍ରେ ବା MRP ତା'ର ରହୁଛି 1290 ଟଙ୍କା, ଏଇଟା ଆପଣ ଚିନ୍ତା କରିପାରୁଥିବେ, 40 ପଇସାରୁ 1090 ଟଙ୍କାର ଯେଉଁ ଯାତ୍ରା ରହିଛି, ଏଇ ଯାତ୍ରାରେ ବହୁତ ଲୋକ ନିଜର ଭାଗିଦାରୀ ନିଭାଇଛନ୍ତି। ଏବଂ ଶିବଜନା କେବଳ, ଆମେ ପୂର୍ବରୁ ମଧ୍ୟ କହିଛୁ, ଶିବଜନା କେବଳ ସେ ଯେଉଁ ବିଶାଳ ନେଟୱାର୍କର କେବଳ ଗୋଟେ ଛୋଟ ଅଂଶ ବିଶେଷ, ଶିବଜନାଙ୍କ ଭଳି ଅନେକ ଲୋକ ଓଡ଼ିଶାରେ ହୁଏତ ଥାଇପାରନ୍ତି, ହୁଏତ ବାହାର ରାଜ୍ୟରେ ସେମାନେ ଥାଇପାରନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଗୋଟେ କାଠିକର ପାଠ। କାରଣ ଏ ତଦନ୍ତ, ଏ ଯେଉଁ ପ୍ରମାଣ ରହିଛି ଆର ବା ଯେଉଁ ତଦନ୍ତ କରାଯାଉଛି, ଏହା କୌଣସି କହିବା ଯେ ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ରହିଛି ତା, କିନ୍ତୁ ଏହାର ପ୍ରମାଣ କାଗଜପତ୍ର ଉପରେ ବେସ୍ କରିକି ହେବ, ଡକୁମେଣ୍ଟ ଉପରେ ବେସ୍ କରିକି ହେବ, ଦସ୍ତାବିଜ ଉପରେ ବେସ୍ କରିହେବ। ଏବଂ ସେ ଦସ୍ତାବିଜକୁ ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନିଜ ହାତକୁ ନ ଆଣିଛି, ସେ ପର୍ଯ୍ୟନ୍ତ କିଛି ବି କହିବା ସ୍ପଷ୍ଟ ହେଉନି ବାସ୍ତବିକ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ନିହାତି ଏବେ ବହୁତ ବଡ଼ ରାକେଟ୍ ଅଛି ଏବଂ ସେ ରାକେଟ୍ ଯେହେତୁ ପ୍ରମାଣ ନଷ୍ଟ କାଳେ ହୋଇଯିବ, ତାକୁ ନଜର ରଖି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଇଛି। ତେବେ ବର୍ତ୍ତମାନ ନବେଶ କେତୋଟି ତେଲା ବର୍ତ୍ତମାନ ସୁଦ୍ଧା ଦିଆଗଲାଣି? ଦେଖନ୍ତୁ, ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ଗୋଟିଏ ଏତଲା ଦେଇଛନ୍ତି, ତାହା ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଦିଆଯାଇଛି, ଗତକାଲି ଦିଆଯାଇଛି, ଯାହା ଡ୍ରଗ୍ କଣ୍ଟ୍ରୋଲର କଟକର ଆମକୁ ସୂଚନା ଆମେ ଦେଉଥିଲେ ଯେ କଟକରେ ମଧ୍ୟ କଟକ SDGM ଦୁଇଟି ଏତଲା ଦିଆଯାଇଛି, କିନ୍ତୁ SDGM ସରକାରୀ ଓକିଲ ଗତକାଲି ସୁଦ୍ଧା ଏତଲା ପାଇନଥିବା କହିଛନ୍ତି, ଅର୍ଥାତ୍ କେସ୍ ପାଇନଥିବା କଥା କହିଛନ୍ତି। ଦୁଇଟି ଯାକ ମାମଲା ଯଦି କହିବା, ମୂଳ ମାମଲାଟି ରହିଛି ଶିବଜେନାର ଯେଉଁ କନିକା ଛକଠିତ ତା ଯେଉଁ ମେଡିଲଡ୍ କମ୍ପାନୀର ଗୋଦାମ ଘର ତଥା ତା ଘର ଥିଲା, ସେଇଠି ଯେଉଁ 70 ଲକ୍ଷ ଟଙ୍କାର ଜବତ ହୋଇଥିଲା ନକଲି ଔଷଧ, ସେଇ ନେଇକି ଗୋଟେ ମାମଲା ଦିଆଯାଇଛି Division 1 ପକ୍ଷରୁ। Division 2 ପକ୍ଷରୁ ମଙ୍ଗଳାବାଗ କାଠଗୋଲାରେ ଗୋଟେ ମେଡିସିନ୍ ଦୋକାନ ଥିଲା, ଯେଉଁଠିକି ଶିବଜେନା ସପ୍ଲାଏ କରିଥିଲା ନକଲି ଔଷଧ, ଏବଂ ସେଠି ସ୍ପୁରିୟସ୍ ମେଡିସିନ୍ ମଧ୍ୟ ଜବତ ହୋଇଥିଲା, ଏବଂ ସେହି ମାମଲାରେ ମଧ୍ୟ ଗୋଟେ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ମାମଲା ରୁଜୁ ହୋଇଛି ବା କେସ୍ ରୁଜୁ ହୋଇଛି। ଦିନକୁ ଦିନ ଅର୍ଥାତ୍ ବର୍ତ୍ତମାନ ତାଙ୍କ ପାଇଁ କଟକଣା ଅର୍ଥାତ୍ ତାଙ୍କ ପାଇଁ ସମସ୍ୟା ବଢି ବଢି ଚାଲିଛି, କାରଣ ଯେହେତୁ ଡୁପ୍ଲିକେଟ୍ ମେଡିସିନ୍ କଥା କୁହାହଉଥିଲା, ଏସ୍ଟିଏଫ୍ ଟିମ୍ ଯଦିଓ ରାଜ୍ୟ ବାହାରକୁ ଯାଇଛି, ସମସ୍ତଙ୍କ ନଜର ରହୁଛି ରାଜ୍ୟ ବାହାରୁ କ'ଣ ଖବର ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ସୂଚନା ପାଇଁ।
पूर्व तीन वर्ष परीक्षा मार्क आधार में स्थिर हो सीबीएसई द्वादश बोर्ड परीक्षा रिजल्ट। सीबीएसई क्षेत्र में दशम एकादश और द्वादश श्रेणी होता समस्त प्री बोर्ड परीक्षार मार्क आधार में स्थिर हो द्वादश बोर्ड रिजल्ट। सुप्रीमकोर्ट में दाखल होता सत्यपाठ आधार ही रिजल्ट घोषणा हो सीबीएसई। सीबीएसई क्षेत्र में दशम बोर्ड रिजल्ट को एकादश वार्षिक परीक्षा रिजल्ट को आधार कर द्वादश श्रेणी में होता प्री बोर्ड इंटरनाल और यूनिट टेस्ट मार्क को हिसाब को निजी दशम एकादश मार्क क्षेत्र में पांचटी विषय में जो तीनोटी पिलां भल मार्क थी से विषय गुड़िक मार्क हार को विचार को निजी दशम एकादश मार्क को द्वादश बोर्ड रिजल्ट 30-30% को गुरुत्व दिजिव बाकी 40% मार्क गुरुत्व बहन कर द्वादश श्रेणी होता समस्त प्री बोर्ड परीक्षा प्राक्टिकाल 100 मार्क रु स्कूल कर्तृपक्ष ही पिला नंबर पिला मार्क स्थिर करने को प्रति स्कूल हे रिजल्ट कमिटी। ए पांच जन कमिटर मुख्य रे स्कूल प्रिंसिपाल अन्य चार जन सदस्य हे द्वादश श्रेणी पिला पढ़ा वरिष्ठ शिक्षक दुईज से ही स्कूल दुईज एक्सटर्नाल हिसाब नहीं स्कूल को आसवे रिजल्ट हिसाब से कंप्यूटर अपलोड पर स्कूल कमिटी जन आईटी विशेषज्ञ को नहींपर स्कूल कर्तृपक्ष निज पिला अधिक मार्क देवा नहीं संभावना रोता बेले से चेक देवा स्वतंत्र आईन धार्य करी कौन पिला फेल होती कि मार्क संतुष्ट होती ना तेज से परीक्षा देपारे से एसेनसीआल रिपीट व कंपार्टमेंट श्रेणीभुक्त हो जुलाई 31 सुधा बाहर रिजल्ट सेपटे आईसीएसई क्षेत्र में लागू होगा 6 वर्ष रिजल्ट को हिसाब को निजी आज बाहरी पर यूजी पिजि परीक्षा निष्पत्ति राज्यर समस्त सरकारी विश्वविद्यालय कुलपति चूड़ांत बैठक हो उच्चशिक्षा मंत्री सचिव उपाध्यक्ष वर्चुआल मोड बैठक हो एथिरे चलित शिक्षा वर्ष यूजी और पिजि शेष सेमिस्टर परीक्षा संबंध में गुरुत्वपूर्ण निष्पत्ति पूर्व गत 12 तारीख होता प्राथमिक बैठक में परीक्षा नहीं पिलाने प्रस्तुत रहा विभाग मंत्री अरुण साहू कहते तेरे एथने कुलपति 7 दिन समय मागिते विश्वविद्यालय द्वारा अनुबंधित महाविद्यालय अध्यक्ष अध्यापक छात्र छात्री मानक आलोचना परे किछि निष्कर्ष बाहरी परे तेने आज बैठक में परीक्षा पाठपढ़ा को नहीं चूड़ांत निष्पत्ति आसिबार संभावना रही। स्वागत किएव टेस्ट बेस्ट टीम क्यों देश रचिब क्रिकेटर नुआ इतिहास शुक्रवार को खेला जावा प्रथम टेस्ट विश्व चंपिशिप फाइनाल आज खेल हे डब्ल्यूटीसी टाइटल साउथम्पटन मुहांमु भारत न्यूजीलैंड भारतीय समय अनुसार अपराह 3:30 आरंभ हम मैच उभय दल श्रेष्ठ बैट्समैन बोलर को नहीं संतुलित थी मैच बे संघर्षपूर्ण होने अनुमान किए हे टेस्ट बेस्ट टीम क्यों देश क्रिकेटर रचिब नुआ इतिहास आज खेल जावा प्रथम विश्व टेस्ट चंपिशिप फाइनाल यह स्पष्ट हो डब्ल्यूटीसी टाइटल साउथम्पटन मुहांमु भारत न्यूजीलैंड भारतीय समय अनुसार अपराह 3:30 आरंभ हो मैच उभय दल श्रेष्ठ बैट्समैन और बोलर को नहीं संतुलित थी मैच बेस संघर्षपूर्ण भाई आशा कर क्रिकेट बेस्ट फर्माट कह सब बड़ टूर्नामेंट हूँ यहाँ डब्ल्यूटीसी हूँ सब बड़ टूर्नामेंट प्रथम विश्व टेस्ट चंपिशिप फाइनाल मुहांमु भारत और न्यूजीलैंड साउथम्पटन हम टाइटल टक्कर भारतीय दल बैटिंग भार मुख्य अधिनायक विराट कोहली हिटमैन रोहित शर्मा पुजारों पर राहाणे शुभम गिल विस्फोरक ऋषभ पंत प्रदर्शन उपर समस्त नजर रहीपे से बोलींग पेस बोलर बुमरा मोहम्मद सामी ईशांत शर्मा का भार संभाले स्पिन विभाग में अश्विनी रही सहित ऑलराउंडर जाडेजा गुरुत्वपूर्ण भूमिका रहीबार संभावना रही चमत्कार प्रदर्शन कर दुई दल ग्रांड फिनाले योग्यता हासिल कर 2019 आरंभ होता डब्ल्यूटीसी प्रथम संस्करण में टीम इंडिया 6 सीरीज्र 17 मैच खेली 12 विजय होता 4 परास्त हो गोटे मैच ड्र रखी ता सहित 520 पॉइंट हासिल करने सहित टप्रे रही सेपटे क्रिकेट टीम 5 सीरीज्रे 11 मैच खेली 7 विजय 4 पराजय सहित 420 पॉइंट द्वितीय स्थान हासिल करिकेट टीम भारत विश्व टेस्ट चंपिशिप प्रथम सीरीज में वेस्टइंडीज को 2-0 परास्त करता पराजय सहित अभियान आरंभ करता द्वितीय सीरीज में टीम इंडिया दक्षिण आफ्रिका विपक्ष समस्त तीनोटी मैच क्लीन स्वीप करापे बांग्लादेश विपक्ष में 2-0 सीरीज को क्लीन स्वीप करता तेज न्यूजीलैंड विपक्ष टीम इंडिया होता समस्या अर्थात से परास्त होता टीम इंडिया घर मटे क्विकेट टीम भारत को 2-0 परास्त करता सीरीज पराजय सहित टीम
ए विषयरे अधिक आलोचना करिबा हम संगरे एक्सपर्ट जोडी छेंती रुद्रप्रसन्न जोडी छेंती सर आपन तो आलोचना को स्वागत करछि सर प्रथम टिके जाने पई चाहिबे आपन जोश केते हाई रहिछ सर हां निश्चय पूरा भारत वर्षर जोश हाई रहिछ हम कोरोना बळिया गोटे महामारी समय लडुथिया बळे आ जो टेस्ट क्रिकेट रे जो फाइनल 144 वर्षर इतिहास रे जाय नेतला दाबाकू जाउछि समस्तकर मूल अपडेट अछि समस्त चाहौ छै इंडिया को गोटे विनर हिसाब देखिया पई हमें लंबा बेस किसी वर्ष आईसीसी चंपियन आईसीसी ट्रफी आम जीतने फाइनाल आम प्रवेश करे कि हारे कि इथर आम चाहूचे गोटे भल नोट रे इंडिया शेष करू आउ मु बहुत ऑप्टिमिस्टिक जे इंडिया पांच दिनिया टेस्ट रे बहुत भल कर सर अर्थात जो अध्याय सरता आज पुणे आउटे सुजोग मिली सर विजय विजय गोटे सुजोग मिली सर निश्चय आम आम पाखे दक्षता अच्छी आम बढ़िया खेली खास करके अस्ट्रेलिया जो आम जाइए अस्ट्रेलिया अस्ट्रेलिया को हरेबा प्रथम मैच हारला पर 36 रन ऑल आउट हाँ ଆପଣଙ୍କର ଯୋଉଭଳିଆ କନଫିଡେନ୍ସ ଆମର ଥିଲା ଆମେ ସେଠୁ ବାହାରିକି ଆସିଲେ ଇଂଲଣ୍ଡକୁ ଆସିକି ଇଂଲଣ୍ଡକୁ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଠୁ ହାରିଲା ପରେ ଆମେ ପୁଣି ଯୋଉ ବାଉନ୍ସ ବ୍ୟାକ୍ କଲେ 3-1 ଜିତିଲେ ସେ ଲାଷ୍ଟ 3-4 ମାସ ହେଲା ଆମର ବହୁତ ବଢିଆ ପରଫର୍ମାନ୍ସ ଅଛି ଆପଣଙ୍କର ଟେଷ୍ଟ ଫର୍ମାଟରେ ଇଣ୍ଡିଆନ୍ ଟିମ୍ର ତେଣୁ ମତେ ଲାଗୁଛି ଯୋଉଭଳିଆ ଖାସ କରିକି ଯୋଉ 5, 6, 7, 9, 10 ଆମର ଯୋଉଭଳିଆ ଗ୍ରିଟ୍ ଆଉ ଯୋଉଭଳିଆ କନ୍ଫିଡେନ୍ସ ଦେଖେଇଛନ୍ତି 2-3 ସିରିଜରେ ସେଇଟାକୁ ଯଦି ଆପଣ ଆଧାର କରିବେ ତାହେଲେ ମତେ ଲାଗୁଛି ଇଣ୍ଡିଆ ବହୁତ ବଢିଆ କରିବ ସାର୍ ଆମେ ସାଧାରଣତଃ ଜାଣିଛେ ଇଂଲଣ୍ଡ ପିଚ୍ କଥା ଆମେ ଆଲୋଚନା କରୁଥାଏ ସେ କୁହାଯାଇଥାଏ ସୁଇଙ୍ଗି ପିଚ୍ ହେଇପାରେ କିମ୍ବା ବାଉନ୍ସି ପିଚ୍ ହେଇପାରେ କିନ୍ତୁ ସାର୍ ଏ ପିଚ୍କୁ ଆପଣ କେମିତି ଯଦି ଆଜି ଜଣାପଡ଼ୁଥିବ ଯେ ଘାସକୁ ମଧ୍ୟ ଟିକେ କଟାଯାଇଛି ସାର୍ କେମିତି ଦେଖୁଛନ୍ତି ଯେହେତୁ ଇଣ୍ଡିଆ ଟିମ୍ ଘୋଷଣା ସରିଛି 3 ପେସ୍ ବୋଲର 2 ସ୍ପିନର ରହିଛନ୍ତି ଜାଡେଜା ଅଲରାଉଣ୍ଡର ରହିଛନ୍ତି ଅଶ୍ୱିନ ମଧ୍ୟ ଭଲ ବ୍ୟାଟିଂ କରିପାରନ୍ତି ଏଇ ଯେଉଁ ଷ୍ଟ୍ରାଟେଜି ରହିଛି ଟିମ୍ ଇଣ୍ଡିଆର ସାର୍ ଆପଣ କେମିତି ଦେଖୁଛନ୍ତି ଷ୍ଟ୍ରାଟେଜିକୁ ଦେଖନ୍ତୁ ବହୁତ ବାଲାନ୍ସ ଟିମ୍ ଅଛି ବହୁତ ଲୋକ 4-1 ସ୍ପିନର ଫେଭରରେ ଥିଲେ କିନ୍ତୁ ମୁଁ 3-2 କମ୍ବିନେସନ୍ ଥିଲି କାରଣ ସବୁବେଳେ କୋହଲି 5 ବୋଲରଙ୍କୁ ନେଇକି ଖେଳିବାକୁ ଭଲ ପାଆନ୍ତି ଟେଷ୍ଟ ମ୍ୟାଚ୍ ଆଉ 5 ଆପଣଙ୍କ 4 ଫାଷ୍ଟ ବୋଲର ଆଉ ଜଣେ ସ୍ପିନରକୁ ନେଇକି ଆପଣ ଖେଳେଇବେ ଆଉ ଯଦି ଆପଣଙ୍କୁ ଖାସ କରିକି ଡେ 3 ଆଉ ଡେ 4 ଏବଂ ଡେ 5 ଆପଣଙ୍କୁ ଦରକାର ପଡ଼ିବ ସ୍ପିନର ସେଠି ଆପଣଙ୍କୁ ସପୋର୍ଟ ନ ମିଳିଲେ ଆପଣ ୱିକେଟ୍ କାଢ଼ିବା କଷ୍ଟ ହୋଇପଡ଼ିବ ଅପୋଜିସନର ତେଣୁ ଭଲ ଅଛି ଏଠି ଆମେ ମନେ ରଖିବା ଦରକାର ଯୋଉ 2 ଯାକ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଆପଣଙ୍କର ଜାଡେଜା ଆଉ ଅଶ୍ୱିନୀଙ୍କ ଭିତରେ ଜାଡେଜା କାରଣ ଜାଡେଜା ଆଜ୍ ଅଲରାଉଣ୍ଡର ଖେଳିବେ ସେ ସ୍ପିନର ଯଦିଓ ଅଛନ୍ତି କିନ୍ତୁ ଆଜ୍ ଅଲରାଉଣ୍ଡର ଖେଳିବେ ବଢିଆ ପରଫର୍ମାନ୍ସ ତାଙ୍କର ଥିଲା କିନ୍ତୁ ଅଶ୍ୱିନୀଙ୍କୁ ବେସିକାଲି ସ୍ପିନିଂ ସ୍ପେଶାଲିଷ୍ଟ ହିସାବରେ ଏଠି ଖେଳା ହେଉଛି ଟିମ୍ରେ ତେଣୁ ତାଙ୍କ ଉପରେ ୱିକେଟ୍ କାଢ଼ିବାର ଦାୟିତ୍ୱ ଅଧିକ ଅଷ୍ଟ୍ରେଲିଆ ସିରିଜରେ ଅଶ୍ୱିନୀ ଭଲ ପ୍ରଦର୍ଶନ କରିଥିଲେ ଭଲ ବ୍ୟାଟିଂ କରିଥିଲେ ଭଲ ସ୍ପିନ୍ ମଧ୍ୟ ଭଲ ବୋଲିଂ ମଧ୍ୟ ସାର୍ କରିଥିଲେ ଅଷ୍ଟ୍ରେଲିଆ ପିଚ୍ରେ ସାର୍ ବିଲକୁଲ ବିଲକୁଲ ତେଣୁ ଆମେ ଚାହୁଁଛେ ଯେ ନାଇଁ ଭଲ କରିଥିଲେ ମୁଁ ମନା କରୁନି କିନ୍ତୁ ଏଇ ଯୋଉ କମ୍ବିନେସନରେ ମ୍ୟାଚ୍ରେ ଏଠି ଦାୟିତ୍ୱ ରହିବ ଅଶ୍ୱିନୀଙ୍କର ୱିକେଟ୍ କାଢ଼ିବା ଏଠି ବ୍ୟାଟିଂ ଯେତେ ଇମ୍ପୋର୍ଟାଣ୍ଟ ନୁହଁ ବ୍ୟାଟିଂ ତାଙ୍କର ଯେତେ ଇମ୍ପୋର୍ଟାଣ୍ଟ ନହିପାରେ ବେଶୀ ହେଉଛି ୱିକେଟ୍ କାଢ଼ିବା ଜାଡେଜାଙ୍କର ଦାୟିତ୍ୱ ହେବ ଯେ କଣ୍ଟେନ୍ କରିବା ଆର ପଟୁ ବ୍ୟାଟ୍ସମ୍ୟାନ୍ ଓଭର ପିଛା 1.5 ରନ୍ ଅଧିକ ନ କରନ୍ତୁ ସେଇ ଉପରେ ରହିବେ ସେଇ ଟାର୍ଗେଟ୍ ରହିବା ଦରକାର ସାର୍ ସବୁଠୁ ବଡ଼ କଥା ରହୁଛି ଯଦି ଆମେ ଦେଖିବା ସାର୍ 2019 ଯଦି ଏଇ ପ୍ରକ୍ରିୟା ଆରମ୍ଭ ହେଇଥିଲା ଯେଉଁ ସିରିଜ୍କୁ ଆମେ ଦେଖିବା ଇଣ୍ଡିଆ 6 ସିରିଜ୍ ଖେଳିଛି 17 ମ୍ୟାଚ୍ ଟୁ ପାଖାପାଖି 12 ମ୍ୟାଚ୍ରେ ବିଜୟ ହେଇଥିଲା 4 ପରାଜୟ 1 ଡ୍ର ତ ଓଭରେଜ୍ ଦେଖିବା ସାର୍ 520.6 ଟପ୍ରେ ରହିଛି ଅନ୍ୟପକ୍ଷରେ ଯଦି ଦେଖିବା ସାର୍ ପ୍ରାକ୍ଟିସ୍ ମ୍ୟାଚ୍ ଯଦି ଇଣ୍ଡିଆ ଟିମ୍ ଭିତରେ ହିଁ ଭାଗ ହେଇ ଖେଳୁଥିଲେ ରିଷଭ ପନ୍ଥ ସେଞ୍ଚୁରି ମାରିଥିଲେ ଶୁଭମ ଗିଲ୍ ମଧ୍ୟ ଭଲ ଷ୍ଟାର୍ଟ ଦେଇଥିଲେ ଇଶାନ୍ତ ଶର୍ମା ମଧ୍ୟ ଭଲ ବୋଲିଂ କରିଥିଲେ ପେସ୍ ବିଭାଗ ଆପଣ କେମିତି ଦେଖୁଛନ୍ତି ସାର୍ ପେସ୍ ଯେଉଁ ବୋଲିଂ ରହିବ ସାମି ବୁମ୍ରା ଇଶାନ୍ତ ଶର୍ମା ଏଇ ସାର୍ ଷ୍ଟ୍ରାଟେଜି ବା ଏଇ ଯେଉଁ କମ୍ବିନେସନ୍ କେତେ ସାର୍ ରହିବ କେମିତି ଦେଖୁଛନ୍ତି କମ୍ବିନେସନ୍କୁ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ କାଲି ଦେଖୁଥିଲି ଯୋଉଥିରେ ଆପଣଙ୍କର ଲାଷ୍ଟ ମ୍ୟାଚ୍ ଯେତେବେଳେ ଖେଳିଥିଲେ ୱେଲିଂଟନ୍ରେ ବୁମ୍ରା ସାମି ଆଉ ଇଶାନ୍ତ ଶର୍ମା ମିଶିକି ସେଠି ଇଣ୍ଡିଆ 10 ସେ ମ୍ୟାଚ୍ ହାରିଥିଲା ସେ ପାଖାପାଖି 2018 କଥା ମୁଁ ଯାହା ମନେ କରୁଛି କିନ୍ତୁ ଏଇଠି କଣ୍ଡିସନରେ ଆମକୁ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ପଡିବ ସାମି ମ୍ୟାଚ୍ ପିଟିକି ଆସିଛନ୍ତି ଅଷ୍ଟ୍ରେଲିଆରେ ଇଞ୍ଜୁରୀ ହେଲା ପରେ ଗୋଟେ ବଢିଆ ଲମ୍ବା ରେଷ୍ଟ ପାଇଛନ୍ତି ବହୁତ ବଢିଆ ସେ ପରଫର୍ମାନ୍ସ ଦେଇଛନ୍ତି ତା ସତ୍ତ୍ୱେ ବୁମ୍ରା ବି କମ୍ବ୍ୟାକ୍ କରୁଛନ୍ତି ବୁମ୍ରା ବି ଭଲ ଫର୍ମରେ ଥିବେ ମତେ ଲାଗୁଛି ଆଇପିଏଲ୍ରେ ଚମତ୍କାର ବୋଲିଂ କରୁଥିଲେ ଆଉ ଇଶାନ୍ତ ଶର୍ମା ଉପରେ ବହୁତ ଇମ୍ପୋର୍ଟାନ୍ସ ହେବ କାରଣ ଇଶାନ୍ତ ଶର୍ମାଙ୍କର ଅଷ୍ଟ୍ରେଲିଆରେ ଲାଷ୍ଟ ଯୋଉ ଆପଣଙ୍କର ଇଂଲଣ୍ଡରେ ଲାଷ୍ଟ ମ୍ୟାଚ୍ରେ ସେଥିରେ ଖେଳିଥିଲେ 70 ସେ 7 ନେଇଥିଲେ ସେଠି ସେଇ ପରଫର୍ମାନ୍ସ ତାକୁ ଆଣିଛି ଆଉ ସେ ଖାସ କରିକି ଉଭୟ ଏୟାରରେ ଆଉ ଆପଣଙ୍କର ସ୍ୱିମିଂ କରିପାରନ୍ତି ଅଫ୍ ଦ ଟ୍ରାକ୍ରେ ସ୍ୱିମିଂ କରିପାରନ୍ତି ତେଣୁ ମତେ ଲାଗୁଛି ଇଶାନ୍ତ ଶର୍ମାଙ୍କ ଏକ୍ସପିରିଏନ୍ସ ଅଣା ହେଇଛି ଆଉ ବୋଲିଂ କମ୍ବିନେସନ ଉପରେ ବହୁତ ଡିପେଣ୍ଡ କରେ ଆପଣଙ୍କର ଆମେ 40-60 ଓଭର ଯୋଉ ଅଛି ମ୍ୟାଚ୍ରେ ସେଇଟା କେମିତି କଣ୍ଟ୍ରୋଲ କରୁଛନ୍ତି ପାଖାପି ସମସ୍ତ ଏକ୍ସପିରିଏନ୍ସ ମଧ୍ୟ ରହିଛି ଇଂଲଣ୍ଡ ମାଟିରେ ଖେଳିବାର ଏକ୍ସପିରିଏନ୍ସ ରହିଛି 2018 ଆମେ ଦେଖିବା ବିରାଟ କୋହଲିଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା ପେସ୍ ବୋଲରଙ୍କ ମଧ୍ୟ ସାର୍ ବୋଲିଂ ଟ୍ରାକ୍ ରେକର୍ଡ ଭଲ ହେଇଛି ଗୋଟେ ଯଦି କହିବା ଏକ୍ସପିରିଏନ୍ସ ରହିଛି ଇଣ୍ଡିଆ ଟିମ୍ ପାଖରେ ହଁ ବିଲକୁଲ ଏଠି ଏକ୍ସପିରିଏନ୍ସ ଅଛି ୟୁଥ୍ ବି ଅଛନ୍ତି ୟୁଥ୍ ପରେ ଏକ୍ଜୁରିବାନ୍ସ ବି ଅଛି ଆପଣ ଦେଖିବେ ରିଷଭ ପନ୍ଥ ଅଛନ୍ତି ଚମତ୍କାର ଖେଳିପାରିବେ ଅନ୍ୟମାନେ ବହୁତ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଶୁଭମନ ଗିଲ୍ ଯଦିଓ ଇଣ୍ଡିଆ ଇଂଲଣ୍ଡ ସିରିଜ୍ରେ ଭଲ ଖେଳି ନଥିଲେ କିନ୍ତୁ ଅଷ୍ଟ୍ରେଲିଆ ପାଖରେ ଦମଦାର କନ୍ଫିଡେନ୍ସ ଦେଖେଇଥିଲେ
ତେଣୁ ମତେ ଲାଗୁଛି ଏଠି କେମିତି ଆମେ ଆପ୍ଲାଏ କରୁଛେ ଦେଖିବାକୁ ହିଟମ୍ୟାନ୍ ତ ନିଜେ ଓପନିଂ କରିବେ, ସେ କେମିତି ଆପ୍ଲାଏ ନିଜକୁ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ କଥା। ସାର୍ ନିଶ୍ଚୟ ହିଟମ୍ୟାନ୍ଙ୍କ ସହ ଆମେ ଦେଖୁଥିଲେ ଯେ ଆଗରୁ ଆଟାକିଂ କରୁଥିଲେ, ଏବେ ସାର୍ ସମୟ ଦେଉଛନ୍ତି, ବଲ୍କୁ ଦେଖୁଛନ୍ତି, ଯେମିତି ସମୟ ବଢି ଆସିଲା ତାଙ୍କ ରନ୍ ମେସିନ୍ ମଧ୍ୟ ବଢି ବଢି ଚାଲିଛି। ସାର୍ ନ୍ୟୁଜିଲାଣ୍ଡ କଥା ଯେ ଆମେ ଆଲୋଚନା କରିବା କି ଅଧିନାୟକ କେନ୍ ୱିଲିୟମ୍ସନ୍ ଉପରେ ନଜର ରହିବ, ଟମ୍ ଲଥନ୍ ଉପରେ ନଜର ରହିବ, ଟ୍ରେଣ୍ଟ ବୋଲ୍ଟ, ରସ୍ ଟେଲର, ଏମାନେ ସାର୍ କି ଫ୍ୟାକ୍ଟର ହୋଇପାରନ୍ତି ଆପଣ ମତରେ? ସାର୍ ନ୍ୟୁଜିଲାଣ୍ଡ ପକ୍ଷରୁ କିଏ ଦେଖୁଛନ୍ତି, କାହା ପାଇଁ ଟିକେ ଇଣ୍ଡିଆକୁ ରଣନୀତି ଆପ୍ଲାଏ କିଛି ଏକ୍ସଟ୍ରା କରିବାକୁ ପଡିବ, କ'ଣ ଲାଗୁଛି ଆପଣ ସାର୍ ନ୍ୟୁଜିଲାଣ୍ଡ ପାଇଁ? ସାର୍ ନାଇଁ ଦେଖନ୍ତୁ, ଆପଣ କେନ୍ ୱିଲିୟମ୍ସନ୍ ତାଙ୍କର କ୍ୟାପ୍ଟେନ୍, ବହୁତ କୁଲ୍ କ୍ୟାପ୍ଟେନ୍, କୋହଲିଙ୍କର କଣ୍ଟେମ୍ପରାରୀ ୱାର୍ଲ୍ଡର ଫେଭରେଟ୍ ଫୋର୍ ଭିତରେ ସେ ଆସନ୍ତି, ବଢିଆ ଖେଳନ୍ତି, ସିଏ ତାଙ୍କ ଉପରେ ଇଣ୍ଡିଆ ନଜର ରଖିବ ତାଙ୍କ ୱିକେଟ୍ ଜଲ୍ଦି କାଢ଼ିବାକୁ। କିନ୍ତୁ ଇଣ୍ଡିଆର ହୋଲ୍ ସକ୍ସେସ୍ ଡିପେଣ୍ଡ କରୁଛି ଆମେ କେମିତି ବୋଲ୍ଟ ଆଉ ସାଉଦିଙ୍କୁ ଖେଳୁଛେ। ଯଦି ଆମେ ବୋଲ୍ଟ ଆଉ ସାଉଦିଙ୍କୁ ପ୍ରଥମ 15-20 ଓଭର ଯଦି ଆମେ ୱିକେଟ୍ ନ ଦେଇକି ଖେଳୁଛେ, ତାହେଲେ ଇଣ୍ଡିଆ ଗୋଟେ ବଡ ଆଡଭାଣ୍ଟେଜ୍ ପାଇବ। ଯଦି ବୋଲ୍ଟ ଆଉ ସାଉଦି ଯଦି ପ୍ରଥମରୁ ଇଣ୍ଡିଆର ୱିକେଟ୍ କାଢୁଛନ୍ତି, ତାହେଲେ ଇଣ୍ଡିଆ ଚାପରେ ରହିବା ସ୍ୱାଭାବିକ। ସାର୍ ଯେଉଁ 15 ପିଲାଙ୍କ ଭିତରୁ ଯେଉଁ 11 ଟିମ୍ ଚୁଜ୍ କରିଛି ଟିମ୍ ଇଣ୍ଡିଆ, ଆପଣ ଲାଗୁଛି ଏଇଟା ବେଷ୍ଟ ଟିମ୍ ରହିଛି? କାରଣ ସମସ୍ତଙ୍କ ପରଫର୍ମାନ୍ସ ପୁରା ଜବରଦସ୍ତ ରହିଛି, ଏଇ ଯେଉଁ ପ୍ଲେଇଂ 11 ରହୁଛି ଆଙ୍କୁ ସାର୍ ଆପଣ କେମିତି ଦେଖୁଛନ୍ତି? ସୁପର ରହିଛି ସାର୍, କମ୍ବିନେସନ୍ ଠିକ୍ଠାକ୍ ରହିଛି ସାର୍? କେବଳ କେବଳ ଗୋଟିଏ ଥିଲା ଆପଣଙ୍କର ପଏଣ୍ଟରେ କ୍ୱେଶ୍ଚିନ୍ ଥିଲା, ସେଇଟା ହେଉଛି ଆପଣଙ୍କର ମହମ୍ମଦ ସିରାଜ ଆଉ ଇଶାନ୍ତ ଶର୍ମାଙ୍କୁ ନେଇକି, ଯେ ମହମ୍ମଦ ସିରାଜ ଖେଳିବେ କି ଇଶାନ୍ତ ଶର୍ମା ଖେଳିବେ। ବାକି ପୋଜିସନ୍ ପ୍ରାୟ ସମାନ ଥିଲା, ସମସ୍ତେ ଚାହୁଁଥିଲେ ଯେ ଇଶାନ୍ତ ଶର୍ମା ଖେଳନ୍ତୁ, ବହୁତ ଲୋକ ଚାହୁଁଥିଲେ, ଆଉ ଟ୍ୱିଟରରେ ବହୁତ ଲୋକ ଲେଖୁଥିଲେ ଯେ ସିରାଜ ମହମ୍ମଦ ମଧ୍ୟ ଖେଳନ୍ତୁ। କିନ୍ତୁ ମତେ ଲାଗିଲା ଯେ କମ୍ବିନେସନ୍ ବର୍ତ୍ତମାନ ଠିକ୍ ଅଛି, ଆମେ ଟିକେ ଏକ୍ସପିରିଏନ୍ସ ଦରକାର ଏଇ ଜାଗାରେ, ଯେହେତୁ ସାମି ଇଞ୍ଜୁରିଟି ଫେରିଛନ୍ତି, ବୁମ୍ରା ପାଖରେ ବଢିଆ ନୋବିଲିଟି ଫ୍ୟାକ୍ଟର ଅଛି। ମତେ ଲାଗୁଛି ଭଲ ଡିସିସନ୍ ହେଇଛି ଟିମ୍ ଇଣ୍ଡିଆ ଡିସାଇଡ୍ କରିଛି। କୁଇକି ମଧ୍ୟ ବହୁତ ଆକ୍ଟିଭ ରହିଥିବ, କୁଇକି ଦଳ ମଧ୍ୟ ବହୁତ ଆକ୍ଟିଭ, କାରଣ ଇଂଲଣ୍ଡକୁ ନିକଟରେ 1-0 ସିରିଜ୍ ପରାସ୍ତ କରିଛି, ଅର୍ଥାତ୍ ପରିବେଶ ସେଠି ଅଭ୍ୟସ୍ତ ଅଛି। ଯଦି ଆମକୁ ଆମେ ବି ସାର୍ ସେଠି ପହଞ୍ଚିଥିଲେ, କିନ୍ତୁ ସେ ଦୁଇଟି ମ୍ୟାଚ୍ ଅଲରେଡି ଖେଳି ସାରିଛି ନ୍ୟୁଜିଲାଣ୍ଡ। ଦେଖନ୍ତୁ ଇଣ୍ଡିଆର ସିଡ୍ୟୁଲ୍ ଅଲଗା ଥିଲା, ଇଣ୍ଡିଆ ଅଲଗା ଜାଗାରୁ ଆସୁଛି, ଆପଣଙ୍କୁ ଲାଗୁଛି ଦରକାର ଯେ ଆମେ ଗୋଟେ କରୋନା ପାଣ୍ଡେମିକ ଯାଇଥିଲେ, ଆମର ଆଇପିଏଲ୍ ପିଲାମାନେ ଯେ ଖେଳୁଥିଲେ ସେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସମସ୍ତ ତଥ୍ୟ ପାଇଁ। ଏଥିରେ ରୁଦ୍ର ପ୍ରସନ୍ନ ଯିଏ ଅଧିକ ଆଲୋଚନା କରୁଥିଲେ, ସମସ୍ତଙ୍କ ନଜର ରହିଛି, ବିଶ୍ୱର ନଜର ରହିଛି, ଆଜି WTC ଉପରେ ପ୍ରଥମ କରି ଆରମ୍ଭ ହେଉଛି ମ୍ୟାଚ୍, ଯାହା ଅନୁମାନ କରାହେଉଛି ପାଖାପାଖି ସକାଳ ସମୟ ଇଣ୍ଡିଆ ସମୟ ଯାହା ରହିଛି 3:30 ମ୍ୟାଚ୍ ଆରମ୍ଭ ହେବ। ଉଭୟ ଇଣ୍ଡିଆ ଟିମ୍ କଥା କୁହାଯାଉ, ନ୍ୟୁଜିଲାଣ୍ଡ ଟିମ୍ କଥା କୁହାଯାଉ, ବ୍ୟାଟିଂ ବୋଲିଂ ଉଭୟ ଦଳ ସନ୍ତୁଳିତ ରହିଛି, କେବଳ ଟସ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଏବଂ ଯାହା ଅପଡେଟ୍ ଆସିଥିଲା ସକାଳୁ ପିଚ୍ରୁ ଘାସ କଟାଯାଇଛି, ହୁଏତ ଯେଉଁ ଇଣ୍ଡିଆର ଷ୍ଟ୍ରାଟେଜି ରହିଛି 3 ପେସ୍ ବୋଲର 2 ସ୍ପିନରକୁ ନେଇ ଖେଳାଯାଉଛି, ତୃତୀୟ ଚତୁର୍ଥ କିମ୍ବା ପଞ୍ଚମ ଡେରେ ଇଣ୍ଡିଆକୁ ଫାଇଦା ମିଳିପାରେ, କିନ୍ତୁ ସବୁ କିଛି ନିର୍ଭର କରୁଛି ଟସ୍ ଉପରେ ଏବଂ ଟ୍ରେନ୍ ବୋଲ୍ଟ ଏବଂ ଟିମ୍ ସାଉଦିକୁ ଯଦି ଆମେ ଭଲ ଭାବରେ ଖେଳୁଛେ ତାହା ହିଁ ନଜର ରହିବ। ନେଟୱାର୍କଟି ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟକୁ କୋଭିଡ୍ ଟିକା ମିଳୁ, ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ଅପ୍ ଲାଇଭ୍କୁ ସମର୍ଥନ ଜଣାଉଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଠୁଛୁ, ନମସ୍କାର।